ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏକ ସତ୍ୟ ଘଟଣାଟି ଆପଣଙ୍କୁ କହିବାକୁ ଚାହୁଁଛି। ଏହା ମୋ ସହିତ ହିଁ ଘଟିଛି। ମୋର ଦୁଇଟି ଝିଅ। ବଡ଼ ଝିଅଟି ଯେତେବେଳେ ସ୍କୁଲରେ ଦାଖିଲ ହେଲା, ସେତେବେଳେ ନୂଆ ନୂଆ ତାକୁ ମୁଁ ମୋ ସ୍ୱାମୀ ସହିତ ଛାଡ଼ିବାକୁ ଯାଉଥିଲି। ଦିନେ ବହୁତ ଡେରି ହେବାରୁ ଆମେ ଗୋଟିଏ ସର୍ଟକଟ୍ ରାସ୍ତାରୁ ତାକୁ ସ୍କୁଲ ଛାଡ଼ିବାକୁ ଗଲୁ। ଆମକୁ ଜଣା ନଥିଲା ସେହି ରାସ୍ତାଟି ଏକ ମଶାଣି। ମୁଁ ଦେଖିବାକୁ ଭାରି ସୁନ୍ଦର, ଗୋରା, ଲମ୍ବା ଚୁଟି ଓ ସେଦିନ ମୁଁ ନାଲି ଶାଢ଼ୀ ମଧ୍ୟ ପିନ୍ଧିଥିଲି। ତରତର ହୋଇ ସକାଳେ ଝିଅର ଟିଫିନ୍ ରଖିଲି, ତାକୁ ଡ୍ରେସ୍ ପତ୍ର ପିନ୍ଧେଇଲି ଏବଂ ତରତର ହେଇ ବାହାରିଗଲି। ଚୁଟି କୁଣ୍ଡେଇବାକୁ ମୋର ମନ ଥିଲା। ସକାଳୁ ଉଠି ଚୁଟି ସଫା କରିଥିଲି, ତେଣୁ ତାହା ଖୋଲା ଥିଲା। ଓଦା ହୋଇଥିବାରୁ ଖୋଲା ଛାଡ଼ି ଦେଇଥିଲି। ତରତର ହୋଇ ବାହାରିଗଲୁ ସ୍କୁଲକୁ ଝିଅକୁ ଛାଡ଼ିବା ପାଇଁ ଓ ବାହାରିଗଲୁ ସେହି ମଶାଣି ଦେଇ। ବହୁତ ଶୀଘ୍ର ଯାଇ ଆମେ ସ୍କୁଲରେ ଝିଅକୁ ପହଞ୍ଚେଇ ଦେଲୁ। ତାପରେ ସେଇ ବାଟରୁ ପୁଣି ଘରକୁ ଫେରି ଆସିଲୁ। ଘରେ ଆସିଲା ପରେ ମୋର ମୁଣ୍ଡ ଟିକେ ଟିକେ ବିନ୍ଧା ହେବା ଆରମ୍ଭ ହେଲା। ଯେତେବେଳେ ମୁଣ୍ଡ ବିନ୍ଧା ହେଲା, ତେବେ ମୁଁ ଭାବିଲି ବୋଧହୁଏ ମୁଣ୍ଡରେ ପାଣି ରହିଯାଇଛି, ତେଣୁ ମୁଣ୍ଡ ବିନ୍ଧା ହେଉଛି। ତାପରେ ମୁଁ ସ୍ୱାମୀଙ୍କୁ ଜଳଖିଆ ଦେଲି, ଟିଫିନ୍ ଦେଲି ଏବଂ ସେ ଚାଲିଗଲେ। ପାଖରେ ଥିଲା ମୋର ସାନ ଝିଅଟି। ଧୀରେ ଧୀରେ ମୋତେ ବ୍ୟସ୍ତ ହେବାକୁ ଲାଗିଲା। ମନଟା ବ୍ୟାକୁଳ ହେଲା। ଜମା କୌଣସି କାମରେ ମନ ଲାଗିଲା ନାହିଁ। ଧୀରେ ଧୀରେ ମୋ ଦେହ ହାତ ଥରିବାକୁ ଲାଗିଲା, ଆଖି ଲାଲ ପଡ଼ିଗଲା ଓ ମୋତେ ଯେମିତି ଲାଗିଲା ମୁଁ ନିଜେ ନିଜେ ହିଁ ନାହିଁ, ଯେପରି ମୁଁ ଆଉ ଜଣେ କିଏ ହେଇଯାଇଛି। ଛୋଟ ଛୁଆଟି ମୋର ବ୍ୟବହାରକୁ ପରଖୁଥିଲା, କିନ୍ତୁ କହିପାରୁନଥିଲା। ମୁଁ ବି ମଧ୍ୟ ଜାଣିପାରୁନଥିଲି ମୋ ସହିତ କ'ଣ ହେଉଛି। ମୋର ସ୍ୱାମୀଙ୍କର ଫୋନ୍ ଆସିଲା। ଫୋନ୍ ଆସିବାରୁ ମୁଁ ରିସିଭ୍ କଲି ଏବଂ ତାଙ୍କୁ ପ୍ରଥମ ପ୍ରଶ୍ନଟି ପଚାରିଲି, "ତୁମେ କିଏ?" ସ୍ୱାମୀ ସେପଟୁ ଆୱାଜ ଦେଲେ, "କ'ଣ ତମେ ମୋତେ ଭୁଲିଗଲ? ଜାଣିପାରୁନ ମୁଁ କିଏ? ସକାଳୁ ପରା ତୁମକୁ ଛାଡ଼ି ଆସିଥିଲି, ଆଉ ଏବେ ଜାଣିପାରୁନ ମୁଁ କିଏ? ମୋ ସହିତ 10 ବର୍ଷ ତମେ ଘର କଲଣି, ତଥାପି ମୁଁ କହୁଛି ତୁମେ କିଏ?" ଏହି କଥା ଶୁଣି ସ୍ୱାମୀ ରାଗିଯାଇ ଫୋନ୍ ରଖିଦେଲେ। ଅଳ୍ପ ସମୟ ପରେ ପାଖାପାଖି 11ଟା ବେଳେ ଝିଅକୁ ସ୍କୁଲ ଗାଡ଼ି ଆଣି ଛାଡ଼ିଦେଲା। ଛାଡ଼ିଲା ପରେ ଝିଅଟି ଆସି ମୋତେ କୁଣ୍ଡେଇ ପକାଇଲା, କିନ୍ତୁ ମୁଁ ତାକୁ ଝଟକି ଦେଲି। ଯେମିତି ଝଟକିଲି, ପିଲାଟା ଯାଇ ପଡ଼ିଗଲା ଓ ତା ଗୋଡ଼ରୁ ରକ୍ତ ବାହାରିଲା। ପିଲାଟା କାନ୍ଦିବାକୁ ଲାଗିଲା। ଘର ପାଖରେ ଥିବା ପଡ଼ୋଶୀ ଆସି ତାକୁ ଉଠେଇଲେ ଏବଂ ମୋତେ ପାଟି କଲେ, "ଆରେ, ଆଜି ତୁମକୁ କ'ଣ ହେଇଯାଇଛି? ଆଜି ଛୁଆକୁ ଆସୁ ଆସୁ ବାଡ଼େଇବା ଆରମ୍ଭ କରିଦେଲ।" କିନ୍ତୁ ମୁଁ ଜାଣିନା ମୋତେ କ'ଣ ହେଇଯାଇଥିଲା। ଏମିତି ଦ୍ୱିପହର ଯାଏଁ ମୁଁ ଛୁଆଙ୍କୁ ଖାଇବାକୁ ମଧ୍ୟ ଦେଲି ନାହିଁ। ଛୁଆ ଖାଇବା ପାଇଁ ବିକଳୁଥିଲେ। ପାଖରେ ଥିବା ପଡ଼ୋଶୀ ମହିଳାଟି ପିଲାମାନଙ୍କୁ ଖୁଆଇ ପିଇ ଶୁଆଇ ଦେଇଗଲେ। ମୋର ମୁଣ୍ଡ ସେତେବେଳେ ବହୁତ ଦରଜରେ ଫାଟି ଯାଉଥିଲା। ମୁଁ ଅତ୍ୟନ୍ତ ଅସହ୍ୟ ହୋଇ ପଡ଼ିଯାଇଥିଲି। ନା ଉଠୁଥିଲି, ନା କାହା କଥା ଶୁଣୁଥିଲି। ସନ୍ଧ୍ୟା ହେଲା ଯେତେବେଳେ ସ୍ୱାମୀ ଆସିଲେ, ମୋତେ ଉଠେଇଲେ। ବେଡ୍ ଉପରେ ଉଠି ବସି ମୁଁ ନ ଜାଣି କ'ଣ କ'ଣ ବଡ଼ ବଡ଼ ହେଲି। ମୋ ସ୍ୱାମୀ ମୋତେ ହଲେଇବାରୁ ମୁଁ ତାଙ୍କ ହାତକୁ ଝିଟିକି ଦେଲି। ସେ ମଧ୍ୟ ଦୂରକୁ ଯାଇ ଟିକେ ପଡ଼ିଗଲେ। ଏହା ଦେଖି ସେ ଜାଣିପାରିଲେ ଯେ କ'ଣ ହେଇଛି, ଘଟଣାଟି କ'ଣ। ସେ ତୁରନ୍ତ ଯାଇ ଜଣେ ପାଖାପାଖି ରହୁଥିବା ମୌଲବୀଙ୍କୁ ଡାକି ଆଣିଲେ। ମୌଲବୀ ଜଣଙ୍କ ଝଡ଼ାଫୁଙ୍କା କଲେ, ମୋ ହାତ ଧରିଲେ ଏବଂ ପଚାରିଲେ, "ତୁ କିଏ?" ସେତେବେଳେ ମୋ ପାଟିରୁ ଉତ୍ତର ବାହାରିଲା, "ମୁଁ ସବିତା।" "କେଉଁଠୁ ଆସିଛୁ?" ମୋ ପାଟିରୁ ଉତ୍ତର ବାହାରିଲା, "ମଶାଣିରୁ।" "କ'ଣ ପାଇଁ ଆସିଲୁ?" ଚୁଟି ଖୋଲା ଥିଲା, ଲାଲ ଲାଡ଼ି ଲାଲ ଶାଢ଼ୀ ପିନ୍ଧା ହେଇଥିଲା, ତେଣୁ ମୋତେ ଭଲ ଲାଗିଲା, ମୁଁ ପଳାଇ ଆସିଲି। ମୁଁ ବି ମଧ୍ୟ ଏମିତି ଚୁଟି ଖୋଲା ରଖି ନାଲି ଶାଢ଼ୀ ପିନ୍ଧି ବୁଲୁଥିଲି, କିନ୍ତୁ ମୋତେ ମାରି ଦିଆଗଲା ଏବଂ ମଶାଣିରେ ଛାଡ଼ି ଦିଆ। ମୌଲବୀ ଜଣକ କହିଲେ, ତୁ ଏହାକୁ ହଇରାଣ କରିବା ପାଇଁ କ'ଣ ପାଇଁ ଆସିଛୁ? ତାହାର ଦୁଇଟି ଛୁଆ, ସ୍ୱାମୀ ଭାରି ବ୍ୟସ୍ତ, ଚାଲିଯାଉନୁ କାହିଁକି? କହିଲା, ନା, ମୁଁ ଯିବି ନାହିଁ। ମୁଁ ବି ମଧ୍ୟ ଘର ସଂସାର କରିବାକୁ ଚାହୁଁଛି। ମୁଁ ତାରି ଦେହରେ ରହି ମୁଁ ବି ଘରର ସବୁ ସୁଖ ନେବା ପାଇଁ ଚାହୁଁଛି। ମୌଲବୀ ଜଣକ ତାକୁ ବହୁତ ବୁଝେଇଲେ, ଏମିତି ହୁଏ ନା, ଯିଏ ମରିଯାଏ ତାର ଶରୀର ଅନ୍ୟ ଜଣଙ୍କ ଶରୀରରେ ପଶି ରହିପାରେ ନା, ତାକୁ କଷ୍ଟ ହୁଏ। ବହୁତ ବୁଝେଇବା ପରେ ଯଦି ସେ ନ ମାନିଲା, ମୌଲବୀ ଜଣକ ଗୋଟିଏ ଗିନାରେ କିଛି ମନ୍ତ୍ର ପଢ଼ି ଗୋଟେ ପାଣି ଦମ୍ କଲେ ଓ ତା ଉପରକୁ ଛିଟକିବାକୁ ଲାଗିଲେ। ସେ ଚିତ୍କାର କରିବାକୁ ଲାଗିଲା, କହିବାକୁ ଲାଗିଲା, ମୁଁ ଚାଲିଯିବି, ମୁଁ ଚାଲିଯିବି। ତାପରେ ଉଠିଲା ଓ ଗେଟ୍ ପାଖକୁ ଦୌଡ଼ିଲା। ଗେଟ୍ ପାଖରେ ଦୌଡ଼ିଲା ପରେ ଯାଇ ଧମ୍ କରି ପଡ଼ିଗଲା। ପଡ଼ିଲା ପରେ ମୋତେ ହୋସ୍ ଆସିଲା। ଯେତେବେଳେ ମୋତେ ହୋସ୍ ଆସିଲା, ମୁଁ ସେତେବେଳେ ସମସ୍ତଙ୍କୁ ପଚାରିବାକୁ ଲାଗିଲି, ଆରେ କ'ଣ ମୁଁ ଏଠି କେମିତି ଆସିଲି ଆଉ ତୁମେମାନେ ଏଠି କାହିଁ ଠିଆ ହେଇଛ? ସେତେବେଳେ ମୋ ଛୁଆ ଓ ସ୍ୱାମୀ ଜାଣିପାରିଲେ ଯେ ମୁଁ ନିଜ ଅବସ୍ଥାକୁ ଫେରି ଆସିଛି। ସମସ୍ତେ ଖୁସି ହେଇଗଲେ। ମୋତେ ଉଠେଇ ପୁଣି ବେଡ଼୍ ପାଖକୁ ନେଇଗଲେ, ବସିବାକୁ କହିଲେ। ମୌଲବୀ ଜଣକ ଗୋଟେ ତାବିଜଟି ମୋ ବେକରେ ପକାଇଦେଲେ ଆଉ ମୋତେ ସତର୍କ କଲେ, କେବେ ହେଲେ ସେହି ମଶାଣି ଦେଇ ଆଉ ଯିବ ନାହିଁ, ତମକୁ ସେଥିରୁ ଦୂର ରହିବାକୁ ପଡ଼ିବ। ଏହା ଶୁଣି ମୁଁ କାବା ହୋଇଗଲି। ଆରେ, ଇଏ କ'ଣ ହେଇଥିଲା, ମୁଁ ତ ନିଜେ ଜାଣିପାରିନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଗୋଟେ ଆତ୍ମା ଅନ୍ୟ ଜଣଙ୍କ ଶରୀରରେ ପଶିଯାଇଥାଏ? ଆଜ୍ଞା ହଁ, ପଶିଯାଇଥାଏ, ଯେତେବେଳେ ସେ ଅତୃପ୍ତ ଆତ୍ମାଟି ହୋଇଥାଏ। ଏହା ମୁଁ ନିଜେ ଅଙ୍ଗେ ଲିଭାଇଛି। ସେହି ଦିନଟି ମୋର ପରିବାର ପାଇଁ ବହୁତ କଷ୍ଟଦାୟକ ଥିଲା। ମୁଁ ମୋ ପିଲା, ଛୁଆ, ସ୍ୱାମୀ କାହାକୁ ଚିହ୍ନି ପାରିନଥିଲି। ଆଜି ପୁଣି ଯେବେ ସେହି କଥା ମନେ ପଡ଼ିଯାଉଛି, ମୋ ରୁମ ଟାଙ୍କୁରି ଉଠୁଛି। ଦର୍ଶକ ବନ୍ଧୁ, ଏହି ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ।